କଷ୍ଟ ସଦାଏ। ମାର ପଣତ ଶ୍ରୀମନ୍ଦିର ନେତ, ସ୍ନେହରେ ଡାକେ ସେ ଆ, ସେ ମା, ସେ ମା। ହଁ ଆଜ୍ଞା, ମାର ପଣତ ଏମିତିକା ଯେ ଶ୍ରୀମନ୍ଦିର ବି ନେତ ତା ପାଇଁ ଛୋଟ ପଡ଼ିବ। ଦେଖ, ଏ ଭିଡ଼ିଓଟାରେ ଏ ଭଉଣୀ ଜଣକ ମା ପୈକ୍ରି ସ୍ନେହ ମମତା ଆଉ କି ଆଦର କରୁଛି ଆଉ କି ବ୍ୟବସ୍ଥା କରିଛି। ବୋଉ, ସାଡୁ କୁଆଡେ ଯାଉଛ? ସାଡୁ କୁଆଡେ ଯାଉଛ? କୁଆଡେ ଯାଉଛ? ଠାକୁର ଦିଦି, ତମେ ତ ଶୋଇବାକୁ କହିଲ, ମୁଣ୍ଡ କଣ ହଉଛି, ତମେ ଉଠି ପଳେଇ ଆଇଲ। ଏଇଭଳିଆ ଆମ ଦେଶରେ, ଆମ ସହରରେ, ଆମ ରାଜ୍ୟରେ ଯଦି ସବୁ ଘରେ ଗୋଟେ ଗୋଟେ ଭଉଣୀ କି ମା ଏଇଭଳିଆ ରହିବେ, ତାହେଲେ କୌଣସି ବାପ ମା କି ମା, କୌଣସି ବାପ ଏମିତି ହଇରାଣ ହେବନି କି ହନ୍ତସନ୍ତ ହେବନି କି କୌଣସି ପୁଅ ତାକୁ ନେଇକି କେଉଁ ଗଛ ମୂଳେ ଛାଡ଼ିକି ଆସିବନି। ରୁହ, ମୁଁ ତାକୁ ନେଇଯାଏ। ମୁଁ ଶୁଆଇଥିଲି, ତମେ ପୁଣି ଉଠିକି ଯାଇଲ। ଓହୋ। ଆଜ୍ଞା, ଆପଣମାନେ ତ ଆ ପୂର୍ବରୁ ବହୁତ ଭିଡ଼ିଓ ଦେଖିଥିବେ, ବହୁତ ଜାଣିଥିବେ, ଶୁଣିଥିବେ, କେତେ ଭିଡ଼ିଓରେ କ'ଣ କେତେ ବୋହୂ ପୁଅ ନେଇକି ଶାଶୁ ଶ୍ୱଶୁରଙ୍କୁ କେଉଁଠି ନେଇକି ଗଛ ମୂଳେ ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି। କିନ୍ତୁ ଏ ଭିଡ଼ିଓରେ ପୁରା ନିରଳାରେ ଏ ଭଉଣୀ ଜଣକ ତା ଶାଶୁକୁ କିଭଳିଆ ସେବା କରୁଛି। ଯଦି ସମସ୍ତେ ଏଇଭଳିଆ ନିଜ ଶାଶୁ ଶ୍ୱଶୁରଙ୍କୁ ଏଇଭଳିଆ ସେବା କରନ୍ତେ, ଆଜି ଭଗବାନ ଉପରେ ନଥାନ୍ତେ, ସ୍ୱୟଂ ଏଇ ପୃଥିବୀରେ ଆତଯାତ କରୁଥାନ୍ତେ, ଆମମାନଙ୍କୁ ଦେଖା ଦେଇଥାନ୍ତେ। କାହିଁକି ନା ଏଇଭଳିଆ ଭଉଣୀ ହିଁ ମା ହିଁ ହବ। ଏଇଠି ଉଠିବନି ହେଲା, ସେଇଠି ଶୋଇଥବ। ଉଠି ପଳଉଛ କାହିଁକି ସିଆଡକୁ? ଚୁପଚାପ ଏଇଠି ଶୁଅ, ସିଆଡକୁ ଯାଅ ନା। ଶିଖରେ ଓଡ଼ିଶାବାସୀ, ଏ ଭଉଣୀ ପାଖରୁ କିଛି ଶିଖ। ଶିଖିକି ତମେ ନିଜ ଶାଶୁ ଶ୍ୱଶୁରଙ୍କୁ ସେବା କର। ସେବା କଲେ ତମେ ମନ୍ଦିର ଯିବା ଦରକାର ନାହିଁ, ଘରେ ହିଁ ତମକୁ ଭଗବାନ ମିଳିବ। ରହିଲି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣମାନଙ୍କ ହୃଦୟକୁ ଛୁଇଁବ, ତାହେଲେ ଭିଡ଼ିଓଟିକି ଲାଇକ୍, ସେୟାର और ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାରଣ ମୁଁ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ବନାଉଛି। ରହିଲି, ଜୟ ଶ୍ରୀରାମ।